ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମା। ମୁଁ ଆପଣଙ୍କମାନଙ୍କ ପାଇଁ ଆଜି ଅଟାରେ ଗୋଟେ କେକ୍ ନେଇ ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବଟର୍ ପେପର୍ ଦେଇକି ସେଥିରେ କିଛି ତେଲ ମାରିଦେଇଛି। ଯେଉଁ ଜାଗାରେ କେକ୍ କରିବି ସେଥିରେ ବଟର୍ ପେପର୍ ପକାଇକି ଇଏ କରିଦେଇଛି। ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଯାଇଛି। ମାପ ଅନୁସାରେ ଗୋଟେ ମିଡ଼ିୟମ୍ କପ୍ରେ ରିଫାଇନ୍ ତେଲ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଏଠି 2 କପ୍ ଦହି ଦେଇଦେଇଛି। ଦହି ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ଗୋଳେଇବା। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ମୁଁ ଏଠି ଗୋଳେଇବାକୁ ଅସୁବିଧା ହେଲା ଏଥିରେ, ତ ମୁଁ ଚାମଚରେ ଗୋଳଉଛି। ଦେଖନ୍ତୁ, ଏଠି ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ କିଛି କ୍ଷୀର ଗୋଟେ କପ୍ ନେଇଯାଇଛି। ତାକୁ ଅଳ୍ପ ଅଳ୍ପ କରିକି ଆମେ ଗୋଳେଇବା ଷ୍ଟାର୍ଟ କରିବା। ମୁଁ ଏଥିରେ ଗୋଟେ କପ୍ରେ କରିଛି, ଆପଣ ଚାହିଁଲେ ଅଧିକା କରିପାରିବେ, କମ୍ ବେଶୀ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି। ତ ଗୋଟେ ଖାଇବା ସୋଡ଼ା ଆଉ ଗୋଟେ ବେକିଂ ପାଉଡ଼ର ଦେଇଦେବା। ଭଲ ଭାବରେ ଆମେ ଏମିତି ତାକୁ ଗୋଳେଇ ଦେବା। ଦେଖନ୍ତୁ, ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍କୁ ଭାଜିକି ରଖିଦେଇଥିଲି। ଡ୍ରାଏ ଫ୍ରୁଟ୍କୁ ଏଠିକି ଭାଜି ରଖିଦେଇ ତା ଦେହରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁଥିରେ କେକ୍ ବନେଇବା ସେଠିକି ଆମେ ଦେଇଦେବା। ଏପଟେ ମୁଁ କ'ଣ କରିଛି ନା, ଗ୍ୟାସ୍ ଉପରେ ଗୋଟେ ମୋଟା କଡ଼େଇ ବସେଇଛି। ସେଥିରେ 15 ମିନିଟ୍ ଆଗରୁ ମୁଁ ଗରମ କରିକି ରଖିଥିଲି। ସେଇଥିରେ ଆମେ କେକ୍ ପାତ୍ରକୁ ଥୋଇ ଦେଇ ମିଡ଼ିୟମ୍ ଆଞ୍ଚରେ, ଦେଖନ୍ତୁ ଏଠି ମିଡ଼ିୟମ୍ ଆଞ୍ଚ ମୁଁ ଦେଇଦେଇଛି। 15-20 ମିନିଟ୍ ବସେଇ ସାରିଲା ପରେ ତାପରେ ଆମେ ଡ୍ରାଏ ଫ୍ରୁଟ୍କୁ ସଜେଇଦେବା। ଦେଖନ୍ତୁ କେମିତି ଭାବରେ ଆମର କେକ୍ଟି ଉପରକୁ ଫୁଲି ଯାଇଛି। ମୁଁ ଏଠି କିଛି ଟୁଟି ଫୁଟି ନେଇଛି, ସେଥିରେ କିଛି ଅଟା ଗୁଣ୍ଡ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ ଆମେ ସେଇ କେକ୍ ଉପରେ ସବୁ ଦେଇକି ଭଲ ଭାବରେ ସଜେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ କେକ୍ଟିକୁ ଟୁଟି ଫୁଟିରେ ସଜେଇ ଦେଇଛି। ତାପରେ ପୁଣି ଆମେ ଘୋଡ଼େଇ ଦେଇ ତାକୁ 15-20 ମିନିଟ୍ ଖଣ୍ଡେ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ଆମର କେକ୍ଟି ହେଇଛି କି ନାହିଁ ଦେଖିବା ପାଇଁ ଆମେ ଏଥିରେ ଗୋଟେ ଛୁରୀ ରଖିଛି। ଆଉ ଟିକେ ନାକୁ ହେବ, କାରଣ ଛୁରୀରେ ଲାଗୁଛି। ଏହାପରେ ପୁଣି 10 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏଠି ଗ୍ୟାସ୍ଟି ବନ୍ଦ କରିଦେଇକି ଆମେ କେକ୍ଟିକୁ ତଳକୁ ନେଇ ଆସିବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଏପରି ଭାବରେ କାଢ଼ିଦେବା। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ଭାବରେ କଲର୍ ନେଇ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ଟେଷ୍ଟି, ଡାଇବେଟିସ୍ ଲୋକ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ହେଲ୍ଦି, ଟେଷ୍ଟି ମଧ୍ୟ। କେଉଁଠି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେକ୍ଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ନରମ ସ୍ମୁଥ୍ ହୋଇଛି। ରହିଲି ରନିଂ, ଜୟ ଜଗନ୍ନାଥ।